ମୁଁ ହେଉଛି ମୋବାଇଲ। ମୁଁ ରେଡିଓକୁ ଖାଇଗଲି, ମୁଁ ଘଡ଼ିକୁ ଖାଇଗଲି, ମୁଁ କମ୍ପ୍ୟୁଟରକୁ ବି ଖାଇଗଲି, ମୁଁ ଟିଭିକୁ ବି ଖାଇଗଲି, ମୁଁ ଚିଠିପତ୍ରକୁ ନଷ୍ଟ ହିଁ କରିଦେଲି। ମୁଁ ହେଉଛି ମୋବାଇଲ। ମୁଁ ବହିପତ୍ରକୁ ଖାଇଗଲି, ମୁଁ କ୍ୟାଲକୁଲେଟରକୁ ବି ଖାଇଗଲି, ମୁଁ ବହୁତ ଛୋଟ ହେଲେ ବି ବଡ଼ ସିନେମା ଘରକୁ ବି ଖାଇଗଲି। ମୁଁ ହେଉଛି ମୋବାଇଲ। ଶିଶୁମାନଙ୍କର ପିଲାବେଳକୁ ଖାଇଗଲି, ଯୁବକମାନଙ୍କ ଯୌବନକୁ ଖାଇଗଲି। ତଥାପି ମୋ ଭୋକ ମେଣ୍ଟିଲା ନାହିଁ ଯେ ଅଜା ଆଈଙ୍କର କାହାଣୀକୁ ବି ଖାଇଗଲି। ମୁଁ ହେଉଛି ମୋବାଇଲ। ମୁଁ ଟର୍ଚ୍ଚକୁ ଖାଇଗଲି, କ୍ୟାମେରାକୁ ବି ଖାଇଗଲି, ଆଉ ଗଲିକନ୍ଦିର ସବୁ ଖେଳକୁ ବି ଖାଇଗଲି। ମୁଁ ହେଉଛି ମୋବାଇଲ, ଯିଏ ଜଗତକୁ ନିଜ ହାତ ମୁଠାରେ ରଖିଛି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ମୁଁ ହେଉଛି ସେଇ ମୋବାଇଲ ଯିଏ ଜଗତକୁ ନିଜ ହାତ ମୁଠାରେ ରଖିଛି।